ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଆଉ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଗୋଟେ ଛୋଟିଆ ନିବେଦନ ଥିଲା ଆପଣମାନଙ୍କ ନିକଟରେ। ତ ଆପଣ ଯଦି କୌଣସି ଭିଡ଼ ଜାଗାକୁ ଯାଉଛନ୍ତି, ଯେଉଁଠିକି ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହୁଅନ୍ତି, ସେଭଳି ଜାଗାକୁ ଯେଉଁଠି ଆପଣ ଜାଣୁଛନ୍ତି ଯେ ସେ ଜାଗାଟି ଅତ୍ୟନ୍ତ ଗହଳିପୂର୍ଣ୍ଣ ଜାଗା, ସେ ଜାଗାକୁ ଯଦି ଆପଣ ଯାଉଛନ୍ତି, ଦୟା କରିକି ଆପଣଙ୍କୁ ଛୋଟିଆ ନିବେଦନ କରୁଛି ହାତ ଯୋଡ଼ିକି, ପିଲାଙ୍କୁ ନେଇକି ଅନ୍ତତଃ ସେ ଜାଗା ଗୁଡ଼ିକୁ ଯାଆନ୍ତୁ ନାହିଁ। କାହିଁକି ନା ଅତୀତରେ ଆମେ ଦେଖିଛୁ ବହୁତ ଗୁଡ଼ିକ ସେମିତି ଜାଗାରେ ପିଲାମାନେ ହିଁ ପ୍ରଥମେ ଅଘଟଣର ଶିକାର ହେଇଥାନ୍ତି। ତ ଆପଣମାନ ସମସ୍ତଙ୍କୁ ଛୋଟ ନିବେଦନ, ଦୟା କରିକି ଆପଣ ସେମିତି ଭିଡ଼ ଜାଗାକୁ ଛୋଟ ଛୁଆଙ୍କୁ ନେଇକି, ଶିଶୁମାନଙ୍କୁ ନେଇକି, କୋମଳମତି ଶିଶୁମାନଙ୍କୁ ନେଇକି ଯାଆନ୍ତୁ ନାହିଁ। ଯିବାର ଅଛି ତ ଭିଡ଼ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ନେଇକି ଯାଉଛନ୍ତି ଶିଶୁକୁ, ଆପଣ ସବୁ ଜାଣି ଶୁଣି ବି, ଜାଣିଲା ଲୋକ ହେଇକି, ଛୁଆମାନେ ତ କିଛି ଜାଣନ୍ତି ନାହିଁ, ଆପଣ ଯଦି ନେଇକି ଯାଉଛନ୍ତି ଆପଣଙ୍କର ଦାୟିତ୍ୱ ବହୁତ ଗୁଣରେ ବଢ଼ିଯାଉଛି। ତ ଆପଣ ସେ ଦାୟିତ୍ୱକୁ ନିର୍ବାହ କରନ୍ତୁ। ଯଦି ନେଇକି ଯାଉଛନ୍ତି ବି କେୟାରଫୁଲ୍, ତ ସବୁ ଆଡ଼କୁ ନଜର ରଖିଥାନ୍ତୁ। କିଛି ସେମିତି ଅପ୍ରୀତିକର ପରିସ୍ଥିତି ଉପୁଜିବା ପୂର୍ବରୁ ସେ ସ୍ଥାନକୁ ଛାଡ଼ିକି ପଳେଇ ଯାଆନ୍ତୁ। କାହିଁକିନା ଛୋଟ ପିଲା ରହିଲେ ଆପଣ ବହୁତ ହଇରାଣରେ ପଡ଼ନ୍ତି, ଆପଣ ନିଜେ ଅନୁଭବ କରିଥିବେ ନିଶ୍ଚିତ। ତ ଆପଣଙ୍କୁ କହିବା ଜରୁରୀ ନୁହେଁ ମୁଁ ଭାବୁଛି, କିନ୍ତୁ ଆପଣଙ୍କୁ ନିବେଦନ କରିବା ମୋର ଜରୁରୀ। ତ ଆପଣମାନେ ନିଶ୍ଚିତ ପରିଲକ୍ଷିତ କରିଥିବେ ଭିଡ଼ ଅଞ୍ଚଳକୁ ଯେତେବେଳେ ଆପଣ ଛୁଆମାନଙ୍କୁ ନେଇକି ଯାଉଛନ୍ତି ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେଇଭଳି ଜାଗା ଯିବା ପୂର୍ବରୁ ଆପଣମାନେ ଆଉ ଥରେ ଭଲ ଭାବରେ ଭାବନ୍ତୁ ଛୁଆଙ୍କୁ ନେଇକି ଯିବା କେତେ ଗୁରୁତ୍ୱପୂର୍ଣ୍ଣ ସେଠିକି। ଯଦି ଆପଣଙ୍କୁ ଲାଗୁନାହିଁ ତାହେଲେ ଆଦୌ ଛୁଆଙ୍କୁ ନେଇକି ଯାଆନ୍ତୁ ନାହିଁ। ଟିକିଏ ଛୁଆଙ୍କ କଥା ମଧ୍ୟ ଭାବନ୍ତୁ। ଜୟ ଜଗନ୍ନାଥ।